ଖୋର୍ଦ୍ଧା ଜିପିରୁ ରମାକାନ୍ତ ଭଣା କହୁଥିଲି। ମୁଁ ଜଣେ ଚାଷୀ। ବହୁତ ପ୍ରକାର ପନିପରିବା ମୁଁ ଛାତ ଉପରେ କରେ। ବର୍ତ୍ତମାନ ମୁଁ ପାଳଙ୍ଗ ଶାଗ କରିଛି। ପାଳଙ୍ଗ ଶାଗ ଆପଣଙ୍କର ଏ ଦେଖନ୍ତୁ ଶୁଲରେ ଲଗେଇଥିଲି କିଛି ପୁରା ପିଓର ଗୋବର ଦେଖନ୍ତୁ, ଗୋବର ଦେଇକରି ବଢ଼ିଆକୁ ଲଗେଇଛି। ପିଓର ଗୋବରରେ କେମିତି ହେଇଛି, ବିନା ସାରରେ ପୁରା ହାଇଜେନିକ୍ ହେଇଛି। ଏ ଦେଖନ୍ତୁ ଟିକେ ଭଲ ରକମ ପାଳଙ୍ଗ ଶାଗ ପୁରା ଗୋବର ସହିତ ମାଟି ମିଶେଇକି ଦିଆହେଇଛି। ତା ସାଙ୍ଗରେ ଇଏ ଆପଣ ଉଠେଇକିଆ ଶାଗ ସହିତ ପାଳଙ୍ଗ ଶାଗଟା ହେଇଛି। ତାପରେ ଇଏ ଆପଣ ଦେଖନ୍ତୁ ଇଏ ଉଠେଇକିଆ ଶାଗ। ତାପରେ ଏପଟେ ଦେଖନ୍ତୁ ପାଳଙ୍ଗ ଶାଗ ହେଇଛି, ତା ସହିତ ଇଏ ଛାତ ଉପରେ ଜରି ଦେଇକିରି ଇଟା ବିଛେଇକି କରାହେଇଛି। ଏପଟେ ଆସନ୍ତୁ ଆଜ୍ଞା, ଦେଖିବେ ଏଠି ଦେଖନ୍ତୁ ବାଇଗଣ ଗଛ। ଇଏ ଆପଣଙ୍କର ଆଶୀର୍ବାଦ ଅଟା ଜରିରେ ହେଇଛି। ବାଇଗଣ କେମିତି ଫଳ ହେଇଛି ଦେଖନ୍ତୁ। ଇଏ ବାଇଗଣ ଗଛ ଗୁଡ଼ିକ ଆମେ ଯେଉଁ ନର୍ସରୀ କେନ୍ଦୁଝରରେ ବିକ୍ରି ହେଉଥିଲା ସେଠି ଆମେ ଆଣିଥିଲୁ 20 ଟଙ୍କା ଲେଖାଁ। ବର୍ତ୍ତମାନ ସେଠି ବାଇଗଣ ଫଳୁଛି, ଏଠି ବାଇଗଣ ଫଳୁଛି। ଆଉ ଏଠି ଦେଖନ୍ତୁ, ଏଠି ବି ଗୋଟେ ବାଇଗଣ ଫଳୁଛି, ଏପଟେ ଗୋଟେ ବାଇଗଣ ଫଳୁଛି ଦେଖନ୍ତୁ। ତା ସହିତ ଏଇଠି ଆପଣ 5ଟା ବାଇଗଣ ଫଳୁଛି ଦେଖନ୍ତୁ। 1 2 5 3 5ଟା ବାଇଗଣ ଫଳୁଛି। ଏପଟେ ବାଇଗଣ ଫୁଲ ହେଉଛି ଦେଖନ୍ତୁ। ଆପଣ ବି ଚାହିଁଲେ ଚାଷ ଆପଣ ଛାତ ଉପରେ କରିପାରିବେ। ଗୋବର ସହିତ ମାଟି ମିଶାଇକରି ପିଓର ସାର ଫାର ଦେବେ ନା ଆଜ୍ଞା, ବଢ଼ିଆ ଖାଇବା ପାଇଁ ଦେହ ପ୍ରତି ହିତକାରକ। ଆପଣ ସାର ଦେଲେ ବିଭିନ୍ନ ପ୍ରକାର ଡିଜିଜ୍ ଆସୁଛି। ତାପରେ ଏପଟେ ଦେଖନ୍ତୁ ଆଜ୍ଞା, ସେପଟେ ଆସନ୍ତୁ, ଆମେ ଗୋଟେ ଇଏ ଲଗେଇଥିଲୁ। ଏଇଟା ଆଜ୍ଞା ଆମେ ଲଗେଇଥିଲୁ ଦେଖନ୍ତୁ, ଫୁଲ ହେଲାଣି। ଡ୍ରାଗନ୍ ଫ୍ରୁଟ୍ ବର୍ତ୍ତମାନ ଫୁଲ ହେଲାଣି। ଏଇଠି ଫଳଟା ହେବ ଡ୍ରାଗନ୍ ଫ୍ରୁଟ୍। ତା ସହିତ ମାଟି ସହିତ ଗୋବର ଦେଇକି ଲଗେଇଛୁ। ଇଏ ଅଙ୍ଗୁର କିଛି ଆପଣ ଗୋଲାପ ଆଣିକି ଲଗେଇଥିଲୁ। ତାର କଲର୍ଟା ଦେଖନ୍ତୁ, ଗୋଟେ ଗଛରେ କେମିତି ବିଭିନ୍ନ ପ୍ରକାର ଭେରାଇଟି। ତାକୁ ମୁଁ ନିଜେ ଇଏ କରିଛି ତାକୁ। ତାପରେ ସେଠି କଲମି କରିକି ତାକୁ କରାହେଇଛି। ତାପରେ ଏପଟେ ଦେଖନ୍ତୁ ଆଜ୍ଞା, ଏଇଟା ଆମ୍ବ ବଉଳ ଆସିଥିଲା, ମୁଁ ତାକୁ ଛିଣ୍ଡେଇଦେଲି। ତାପରେ ଏଇଟା ଦେଖନ୍ତୁ ଆପଣ ସଫେଟା ଏଠି ଆଜ୍ଞା ଫଳ ହେଇଛି। ସଫେଟା ଫଳ ହେଇଛି। ତା ସହିତ ଧଣିଆ ପତ୍ର କିଛି ଲଗେଇଥିଲୁ, ଛୋଟ ଛୋଟ କରି ହେଇଛି। ତାପରେ ଏଠି ପିଜୁଳି ଗଛ ବଢ଼ିଆ କରି ଗୋବର ଦେଇଦେଇଛି ଦେଖନ୍ତୁ। ଏହା ଗୋବର ଦେଖନ୍ତୁ ଆଜ୍ଞା, ଗୋବର ଦେଲେ ତା ଗଛଟା ଟିକେ ହାଇଜେନିକ୍ ଭଲ ହେବ। ସାର ଫାର ଦେଲେ ତାର ଇଏ ନାହିଁ। ଏଇଠି ଆପଣ ଲେମ୍ବୁ ଗଛ ହେଇଛି ଆଜ୍ଞା ଦେଖନ୍ତୁ। ତା ସହିତ ସେପଟେ ଆପଣଙ୍କର ଲଙ୍କା କିଛି ହେଇଛି ଦେଖନ୍ତୁ। ଲଙ୍କା କିଛି ଫଳ ହେଇଛି ଏଠି ଦେଖନ୍ତୁ। ଟିକେ ସାର ଦେଇଦେଇଛି। ଆଉ ଏପଟେ କିଛି ଗାର୍ଡ଼େନ୍ ଦେଖନ୍ତୁ ଆଜ୍ଞା। ଇଏ ଆପଣଙ୍କର ଛାତ ଉପରେ ହେଇଛି। ଇଏ ରବର ଭଲ ହେଇଛି ଆଜ୍ଞା। ସେପଟେ ଆସନ୍ତୁ ଆଜ୍ଞା, କ୍ୟାପ୍ସିକମ୍ ଟିକେ ହେଇଛି। ଏପଟେ ଆସନ୍ତୁ ଆଜ୍ଞା, କ୍ୟାପ୍ସିକମ୍ ଲଗେଇଥିଲି। ଏ ଗଛ ମୁଁ ଆଣିଥିଲି ମାର୍କେଟରୁ। ଫଳ ହେଇଛି, ବଢ଼ିଆ ଫଳ ହେଇଛି। ତା ସହିତ ଇଏ ଡାଲିଆ ବି ବଢ଼ିଆ ହେଇଛି। ତାପରେ ଆପଣ ଦେଖନ୍ତୁ ଥୋପା ହେଇକରି ଗୋଲାପ କେମିତି ଫୁଟିଛି। ଇଏ ଆମେ ବହୁତ କଷ୍ଟ କରି ତାକୁ ଲଗେଇଛୁ, କୌଣସି ସାର ୟୁଜ୍ କରୁନି। ସବୁବେଳେ ଆମେ ଗୋବର ଦେଇକି ତାକୁ ବଢ଼ିଆ ଇଏ କରି ଟାଣୁଛୁ ଜରିରେ। ଆପଣ ଦେଖନ୍ତୁ ଇଏ ଲଙ୍କା ଗଛ ଲାଗିଛି, ଏଠି ବି ଲାଗିଛି ପରେ ଆଜ୍ଞା। ଜୟ ଜଗନ୍ନାଥ।